ବର ହେଲା ଇନ୍ଦ୍ରଧନୁ, କନ୍ୟା ଲାବଣ୍ୟବତୀ। ଏଇ ଦୁଇ ଜଣଙ୍କର ବିବାହ ଆଜି ହେବ। ଯିବା ପାଇଁ ପାଲିଙ୍କି ଆସି ପହଞ୍ଚି ଯାଇଛି। ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ ପାଣି ସ୍ପ୍ରେ କରାଯାଉଛି, ଯେମିତି କୌଣସି ଧୂଳିର ସମ୍ମୁଖୀନ କରିବା ପାଇଁ ନ ପଡ଼େ। ବରକନ୍ୟା ପାଇଁ ମଣ୍ଡପ ବି ମଧ୍ୟ ରେଡ଼ି ହୋଇସାରିଛି। ଲାବଣ୍ୟବତୀ ଆମ କନ୍ୟାକୁ ଆଣିବା ପାଇଁ ବରଯାତ୍ରୀ ସହ ବାହାରିଗଲୁ ITI ପଡ଼ିଆରୁ। ଭଳିକି ଭଳି ଗେଟଅପ୍ ସହ ମାଙ୍କ ବା କନ୍ୟା ଏବଂ ଲାବଣ୍ୟବତୀଙ୍କ ଘର ପାଖରେ ଯାଇ ପହଞ୍ଚି ଯାଇଛୁ। ବାଜା ଶଙ୍ଖ ଧ୍ୱନିରେ ଉଠୁଛି ପଡ଼ୁଛି କନ୍ୟା ଘର। ସାଙ୍ଗକୁ ଭଳିକି ଭଳି ନାଚ, ଭଳିକି ଭଳି କାର୍ଯ୍ୟକ୍ରମରେ କନ୍ୟା ଘର ଉଠୁଛି ପଡ଼ୁଛି। ଲାବଣ୍ୟବତୀକୁ ନେବା ପାଇଁ ଆସିଛୁ ଆମେମାନେ, ସେଥିପାଇଁ କନ୍ୟା ଘର ଉଠୁଛି ପଡ଼ୁଛି। ସାଙ୍ଗକୁ ପୁଣି କନ୍ୟା ଘର ପାଖାପାଖି ହୋଇଗଲା ପରେ କଣ୍ଢେଇମାନଙ୍କର ଯେଉଁ ନାଚ ଦେଖିବା ପାଇଁ ଲୋକଙ୍କ ଭିଡ଼ ଗହଳି ଲାଗି ରହୁଛି। ଯେହେତୁ ବାଲେଶ୍ୱରରେ ପରମ୍ପରାର ପରିପୂର୍ଣ୍ଣ ଏ ଯେଉଁ କଣ୍ଢେଇ ବାହାଘର, ସେଥିପାଇଁ ଲୋକଙ୍କ ଗହଳି ଭରପୁର ମାତ୍ରାରେ ବଢ଼ି ରହିଛି। ଭାଇ, ତମେ କ'ଣ କରୁଛ ଭାଇ? ଆରେ ଭାଇ, ସେ ଲୋକକୁ କ'ଣ ପାଇଁ ମାରୁଛ? ଆରେ ଆମେ ଏଠି ଯେଉଁ କଣ୍ଢେଇ ବାହାଘର ପାଇଁ ଆସିଛୁ, ଆମେ କୌଣସି ଝଗଡ଼ା ଝାଟି କରିବା ପାଇଁ ଆସୁନୁ କି ଗଣ୍ଡଗୋଳ କରିବା ପାଇଁ ଆସୁନୁ। ଆରେ ଭାଇ, କ'ଣ ଚାଲିଛି ଭାଇ? ଆରେ ଭାଇ, ତାଙ୍କୁ ଛାଡ଼ିଦିଅ ରେ ଭାଇ। ଆରେ କ'ଣ ବମ୍ ଉପରେ ବାଣ, ଗୁଳି, ବନ୍ଧୁକ, ଏଠି କ'ଣ ଚାଲିଛି ଭାଇ? ଆରେ ଭାଇ, ତାଙ୍କୁ ଛାଡ଼ିଦିଅ ରେ। ପ୍ରବଳ ମାଡ଼ ମାଡ଼ ମାଡ଼, ପୁଣି ବମ୍, କ'ଣ ଚାଲିଛି ଭାଇ? ଆମେ ବି ଏଠି ଜାଣିପାରୁନୁ ଯେ ସଠିକ୍ ଭାବରେ କ'ଣ ଚାଲିଛି। ତାଙ୍କୁ ଏଇ ଭାଇ, ଏ ଗୋଇଠା ଉପରେ ଗୋଇଠା, କ'ଣ ଭାଇ ଚାଲିଛି ଭାଇ? କେହି ବିରୋଧ ବି କରୁନାହାନ୍ତି। ଏଇ ବମ୍ ବାଣ କ'ଣ ଗୁଳି ଫୁଟା ଚାଲିଛି, କ'ଣ ଭାଇ ଚାଲିଛି? ଏ ଭାଇ ସବୁ ସାଇଡ଼ରେ ଠିଆ ହେଇକି ଦେଖୁଛନ୍ତି କେହି କିଛି। ଏ ଭାଇ ଜଣକ କିଏ ଆସି ବିରୋଧ କଲେନି ତାଙ୍କୁ, ଦେଖ ଭାଇ। ଜଣକ ମାରି ହିଁ ଦେଲେ ଲାଷ୍ଟରେ। ବାଜା, ବାଣ, ରୋଷଣୀ ସବୁ ବିଭିନ୍ନ ପ୍ରକାର ନାଚ ସବୁ ଏଠି ଉଠୁଛି ପଡ଼ୁଛି। କନ୍ୟା ଘର ଲୋକଙ୍କ ଭିଡ଼ ଲାଗି ରହିଛି ଏଠି ଦେଖିବା ପାଇଁ। ତା ସାଙ୍ଗକୁ ପୁଣି ମନଲୋଭା ନୃତ୍ୟ ଦେଖିବାକୁ ମିଳୁଛି ଏଠି। ଯେତେ ଯେତେ ଆମେ କନ୍ୟା ଘର ପାଖେଇ ପାଖେଇ ଆସୁ, ସେତେ ସେତେ ନୂଆ ନୂଆ ସବୁ କ୍ରୀଡ଼ା ଦେଖିବାକୁ ମିଳୁଛି। ବାଲେଶ୍ୱରରେ ପ୍ରସିଦ୍ଧ କିଏ ନିଆଁ ସାଥିରେ ତ କିଏ ଶଙ୍ଖ ସାଥିରେ, କିଏ ପୁଣି ମନଲୋଭ୍ୟ ନୃତ୍ୟ ସାଥିରେ ପରିଦର୍ଶନ ଦେଇ ଚାଲିଛନ୍ତି। ବାଲେଶ୍ୱର ମାଟି ଭୂମିରେ ନିଜ ପରମ୍ପରାଙ୍କୁ ବଞ୍ଚେଇ ରଖିବା ପାଇଁ କିଏ କ'ଣ କେତେ ପ୍ରକାର କ୍ରୀଡ଼ା ଦେଖେଇ ଚାଲିଛନ୍ତି। ଯେମିତି ବାଲେଶ୍ୱର ମାଟି ଉଠୁଛି ପଡ଼ୁଛି ଯୋଉ କଣ୍ଢେଇ ବାହାଘରରେ। ତା ସାଙ୍ଗକୁ ପୁଣି ଭଳିକି ଭଳି ନାଚ, ଓ କି ମନଲୋଭା ଦୃଶ୍ୟ ଏଠି। ସେଠିକା ମା କାଳୀ, ମା ଦୁର୍ଗା, ବାବା ଗଣେଶ, ଭିନ୍ନ ଭିନ୍ନ ଦେବାଦେବୀ ଯେମିତି ବାଲେଶ୍ୱର ମାଟି ଉପରେ ସ୍ୱୟଂ ପ୍ରକଟ ହୋଇଛନ୍ତି। ତା ସାଙ୍ଗକୁ ତାଙ୍କର ମନଲୋଭା ନୃତ୍ୟ ଦେଖି ଦର୍ଶକଙ୍କ ଗହଳି ବଢ଼ି ଚାଲିଛି। ମଧ୍ୟରେ ଆମର ବର ଇନ୍ଦ୍ରଧନୁ ଆସି ପହଞ୍ଚି ଯାଇଛନ୍ତି କନ୍ୟା ଘର ପାଖରେ। ଆମର ବର ଇନ୍ଦ୍ରଧନୁକୁ ବନ୍ଦାପନା କରି ପାତ୍ରପଡ଼ା ଗ୍ରାମବାସୀ ନେଇଯାଉଛନ୍ତି ବେଦୀ ଉପରକୁ। ଇଏ ହେଲେ ଆମ କନ୍ୟାର ପିତା, ଲାବଣ୍ୟବତୀଙ୍କ ବାପା। ସେ ଆମକୁ ତାଙ୍କ ଝିଅକୁ ଆମ ହାତରେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରି ଏବେ ଆମର କନ୍ୟା ଲାବଣ୍ୟବତୀ ବେଦି ଉପରକୁ ଆସିସାରିଛନ୍ତି। ଏବେ ହାତ ଗଣ୍ଠି ସାଙ୍ଗକୁ ବାହାଘର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଯେମିତି ଲାଗୁଛି ଗୋଟେ ସତ ସତିକା ବାହାଘର ଚାଲିଛି। ଏହା କ'ଣ ସତ ସତିକା ବାହାଘର ଠାରୁ କିଛି କମ୍ କି? ତ ଛୋଟ ପିଲାଟି କନ୍ୟାର ଭାଇ ସାଜି ଖଇ ପଡ଼ୁଛି, ସେ ବି ବାଲେଶ୍ୱରର ପରମ୍ପରାକୁ ବଞ୍ଚେଇ ରଖିଛି। ଏବେ ଆମେ ଆମ ଆର କନ୍ୟା ଲାବଣ୍ୟବତୀକୁ ନେଇ ପାତ୍ରକଡ଼ା ଗ୍ରାମଠାରୁ ବିଦାୟ ନେବାର ସମୟ ଆସିଛି। ଶେଷରେ ଆମେ ବରଯାତ୍ରୀ ପାଇଁ ହୋଇଥିବା ଖାଦ୍ୟକୁ ଖାଇ ଖୁସିରେ ଫେରିଲୁ।